राजाଙ୍କୁ ଦେଖ ରାଜା ବାବୁ ରାଜା ବାବୁ ଆସ ମୁଣ୍ଡରେ ଦିଅ ରାଜା ମୁଁ ଦେଇଦେଉଛି ଦିଅ ଦିଅ ହଁ ଭେରି ଗୁଡ୍ ୟେ କିଙ୍ଗ ରାଜମେଶ କିଙ୍ଗ ଆମ ଘରେ କିଙ୍ଗ ଦେଖି ଦେଖି ଆମ ଘରେ କିଙ୍ଗ ତମେ ଆଉ ଥରେ ପିନ୍ଧିଦିଅ ପିନ୍ଧିଦିଅ ଗୁଗୁଲ ବୁବୁଲ ଡୁଗୁଲ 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 ଡୁ ଗେଲୁ ଗେଲୁଲୁ ଗୁଗୁଲି ପାପା ପାପା ମିଟିଂରେ ଅଛନ୍ତି ଓକେ ପ୍ରାଥମେଶ ପ୍ରାଥମେଶ ତୁ କାହିଁକି ଆସୁଛୁ ଫୋନ୍ ଛାଡ଼ିବୁନି ବାବା ତୁମ ଫୋନ୍ ମୁଁ କଥା ହେବିନି ସାଙ୍ଗ ସହିତ ଇଲି ପଡ଼ିଥା ଏମିତି ପଡ଼ୁଛି ବୋଲି ଆମେ ଗଦିଟା ପକେଇଛୁ ପୁରା ଲେଉଟୁଛି ବାଧ୍ୟ ହେଇକି ପକେଇଛୁ କ'ଣ କରୁଛି ସୋଫା ଉପରେ ଛିଡ଼ା ହେବ ତଳକୁ ପୁରା ଏମିତି ପଛ ପଡ଼ିବ ବାଧ୍ୟ ହେଇକି ସେଥିପାଇଁ ଗଦିଟା ପକେଇଛୁ ନହେଲେ ଏଠି କାହିଁ ଗଦି ପକେଇବା କିଛି ଆବଶ୍ୟକତା ନାହିଁ କେବଳ କେବଳ ତାରି ଯୋଗୁଁ ପଡ଼ିଛି ତ ଆଜି ମୁଁ କ'ଣ କଲି ନା ମୋର ଫେସିଆଲ୍ କରିଛି ଆଇବ୍ରୋ କରିଛି ଆଉ ଅଏଲ୍ ହେଡ଼୍ ମସାଜ କରେଇଛି ବହୁତ ହେଡ଼୍ ମସାଜ କଲାପରେ ମୋତେ ଏତେ ହାଲକା ଲାଗୁଛି ମୁଣ୍ଡଟା ମୋର ଏତେ ଥଣ୍ଡା ଆଉ ମାନେ ଏଇଟା ସବୁ ଗରଜ ମୁଁ ହାତ ମାରିପାରୁନି ଆଉ ସେ ଯେଉଁ ଆସିଥିଲେ ଏଥର ବୁକ୍ କରିଥିଲେ ଅନଲାଇନ୍ରେ ନା ଯେଉଁ ଅରବାନ୍ କମ୍ପାନୀ କେତେ ହେଉଛି ଓକେ ଓକେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ୱେଲକମ୍ ସେ ବଢ଼ିଆ ଆଗରେ ଯେଉଁ ହେଡ଼୍ମାଷ୍ଟର୍ ଓଡ଼ିଆ ଝିଅଟା ଥିଲା ଭଲ ଲାଗିଲା ତା'ପରେ ମୋର ମୁଣ୍ଡ ବି ଯେଉଁ ପେନ୍ ହେଉଥିଲା ଟିକେ ରିଲାକ୍ସ ଲାଗିଲା ତା'ପରେ ଆଜି ମୁଁ କିଛି ରେସିପି ସେୟାର କରିବିନି କାଲି ସେୟାର କରିବି କାଲି ସକାଳ ବେଳେ ସେୟାର କରିବି ଯାହା କରିବି କି ଦରଜ ମୋ ମୁଣ୍ଡ ଥଣ୍ଡା ଏତେ ହେଇଛି ଏବେ ଭାଇରାଲ୍ ଜ୍ୱର ହେଉଛି ନା ମୋର ସନ୍ଧ୍ୟାବେଳେ କମ୍ପ ଆସିଲା ମାନେ କାଲି ବି ଆସିଥିଲା ଆଜି ବି ମାନେ ସେ ଯାଇସାରିଲା ପରେ ଏତେ ଜୋରରେ ମୋ ଦେହରେ କମ୍ପ ଆସିଲା ମାନେ ଯେଉଁ ପୁରା ଥରିଲା ବଡି ଘୋଡ଼ି ପଡ଼ିକି ବସିଲି ମାନେ ବହୁତ ଅବାଗିଆ ଲାଗିଲା ତା'ପରେ ଠିକ୍ ଠାକ୍ ଏବେ ଲାଗୁଛି ମୁଁ ମେଡ଼ିସିନ୍ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଟିକିଏ ଖାଇଦେଇକି ମେଡ଼ିସିନ୍ ବିକୁଳିଆ କିଛି ଖାଇଦେଲାରୁ ଠିକ୍ ଲାଗୁଛି ଇଏ ବି ମୋ ପାଇଁ ମେଡ଼ିସିନ୍ ଆଣିଛନ୍ତି ଆଉ ସେ ମେଡ଼ିସିନ୍ ରାତିରେ ଖାଇବି ଛଅ ଘଣ୍ଟା ପରେ ନହେଲେ କାଲି ଦିନରେ ଦ୍ୱିପହରେ ଭାତ ଖାଇକି ଖାଇବି ଆଉ ଜ୍ୱରଟା ମାନେ ଜ୍ୱର ହେଉନି ବଟ୍ କମ୍ପ ଆସୁଛି ତା'ପରେ ବଡି ବହୁତ ୱିକ୍ ଲାଗୁଛି ମାନେ ଲାଗୁଛି ଦେହରେ କିଛି ବଳ ନାହିଁ ମୁଣ୍ଡ ପେନ୍ ହେଉଛି ଆଖି ମୋର ତ ଟିକିଏ ଆଖି ତ ଆଖି ବେଶୀ ବିନ୍ଧୁଛି ବିନ୍ଧିଲା ଭଳିଆ ଲାଗୁଛି ପୁରା ତ ଚାଲନ୍ତୁ କାଲି ସକାଳୁ ଦେଖାହେଉଛି ଆମର ରାତିର ଖାଇବା ପିଇବା ତ ଏବେ ହେବନି ଆଉ ଟିକେ ଡେରିର ଅଛି ତାଙ୍କର ମିଟିଂ ଅଛି ଅଫିସ୍ କାମ କରୁଛନ୍ତି ଅଫିସ୍ କାମ ସରିଲା ପରେ ଆମେ ଖାଇବୁ ତାପରେ ଇଏ କରିବୁ କଲ୍ ଆସୁଛି ହଉ ଠିକ୍ ଅଛି କାଲି ଦେଖା ହେବା ଏ ଆଜି ସନ୍ଧ୍ୟା ପରେ ହେଇଗଲାଣି ବହୁତ ଟାଇମ୍ ହେଇଗଲାଣି ଅଜା ମା ଜେଜେ ତୁ କାହାକୁ ଡାକିବୁନି ଆରେ ଗାଲୁଆ କାହାକୁ ଡାକିବୁନି ଏବେ ସନ୍ଧ୍ୟାବେଳେ ଚିଲଉଥିଲୁ ସମସ୍ତଙ୍କୁ ଦେଖୁଥିଲୁ ଆଇ ଆଇ
तो काली कौन है ना मु खाइबा तार सजाड़ू से समय प्रथमेश कौन करना से गुरुंडी गुरुंडी खेलुची तो मुझे दि थर नहीं कि बसईली सोफारे मुझे चुपचाप बस कार्टून देख से पूरा पुणी आसिक दि थर जगह उठिक आसिकी गला तो मुझे टिके गोले खाइबा तार सजाड़ा भितर सी हाथ खोलिकी तो सी कौन कर हाथ स्लीप कर मुह मटी छिंची पड़ा उठ उठ फाटी नाकर नाक मट हो नाक फाटी टी रक्त ये बाहर पूरा टेनसन होगी कांदी मोर अवस्था खराब हो गला आ जो भिडा आपड़ देखें से तार ठीक ठाक होता कांद फांद कमी जाता ना पूर्व जो समयटा था सेत जोर कांदुला मानने मोर अवस्था खराब हो गला तो से मैंने छोट छुआर टी आखि नजर हटले से मानने पड़जे ये करेंगे तो मुझे सब जगी था खाइबाटा मुझे तो सजाड़ी ना तो से टे दि सेकेंड भितर तार एत मैंने से ये कर सारे तो ये मुझे चा करी से धरिकी कह दे मु पीबि नहीं गले कांदुची तो से जहाँ करूँ करूँ मुझे जगिकी सब रहे से मोर मुझे जाए नी कड़े मो मु न थाए सब बेले मुझे तारी पाखे चौबीस घंटा तो मत कष्ट लगेगा मुझे कल मत ये भल लगलानी मुझे रात पचास थर उठिक देखु था कि मो धनर ओठ मानने ओठटा माड़ हो जाता कापर आज सका देख ला बेलू तो ओठ ठीक अच्छे सब भल अच्छे कि तार फुलाटा जो थी टी फुला कमी बाकी दर्ज तो थी ना सी छोट छुआ जापारे बाकी थी मुझे खुआईदेली खाइला दीपर भी खाइला कितु काली बटल में पिएली जमा कहीं ओठ एत जोर फुल जाता जे मुझे खुआईली बटल में गोल पिएदेली पुणी तो सी ता सहित टे खेलु सी सागे सागे भूलीगला छोट छुआ ना जैसे सही माड़ कांदुला से भूलीगला এটা কোন মু কেতে কইবি তুমি তো সব নষ্ট করছ এইটা কোটা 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 কোন হচ্ছে লো মা কোটা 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 আমি রুটি করছি খাইবা পাই মানে ঘি আর সেকি কি হয়ে গেল সকাল সকাল ব্রেকফাস্ট एहे मु क्षीर चाटा से बंद कर दे चा कर दे खाली गरम हो ना टे गदा ना किसी तुम एमती गागा उठी कहीं कर तुम पूरे चिड़ी मो मामा मैं चिले कांद छाड़ब कि बेडसीट छाड़ब आज भागवत जन्म मदन आज भागवत पढ़व मामा सहित कौन सन्धार चूड़ा घसा खाइब सूची खीरी खाइब भागवत पढ़व कमी गदौच घर द्वार कौन से आम कर मामा एक गु चल चल तो ये घी मारिक रुटी से करम चा चाहिए खाईने सकाल ब्रेकफास्ट तुम खाइब तुम घर द्वार रचना कर मामा पुणी सजाड़ब ना गोटे गदे कहीं कौन लगे ना मत भल कम करा ना धन कम को दस चल रुटी खाइब चल चल रुटी खाइब आस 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 तो ये मुझे गाधे पाधे ठाकुर को पूजा करनी आज भागवत जन्म तो मुझे सन्धार चूड़ा घसा सुजी खीरी कर पूजा करी भागवत पढ़वी तो भागवत पढ़ मो पाखे अच्छी मुझे पूजा करी नहीं भागवत जन्म से सब साधा है सब बिना प्याज रसुण भात डाली कदमी भजा भेंडी भजा सब साधारे आटा कमला चकटी एटा पचिला कमला हेले टे खटा खटा लगे तो मानते खटा अंश अच्छे चकटी खाऊ हाथ में चलो खाइब ए चे बस जा तुम बस खाओ तुम खाम तक बस आस ये बेला बापा मामा खाई सारापर तुम शोब कौन कर हरे कृष्ण हरे कृष्ण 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 हरे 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 राम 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 हरे हरे राधे राधे सुन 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 बा प्रथमेश बाबू
କାଲି ତମ ଓଠ ଫାଟି ଯାଇଥିଲା, କାନ୍ଦିଲ ଏତେ, କମିଛି ଓଠ? ଓଠ କମିଛି ଦେଖିଦେବି। ଓଲ ମୋ ଧନ ଲୋ, କାଲି କେତେ କାନ୍ଦିଲ ଲୋ, କେତେ କାନ୍ଦିଲ ମୋ ଧନ। ମୁଁ କାନ୍ଦିଲି, ମୋ ଧନ କାନ୍ଦିଲା। ଡାଡ଼ି ଖାଆନ୍ତୁ, ତୁ ବ୍ୟସ୍ତ କାହିଁ ହେଉଛୁ, ତୁ ବଡ଼ ହେଇଯା ଖାଇବୁ। ତା ଟିକେ କଦଳୀ ଇଏଟା ଦିଅ, କଦଳୀ ଭଜାଟା ଦିଅ। ଏବେ ମୁଁ ଯାଉଛି ଖାଇବି, ତାପରେ ମୁଁ ସନ୍ଧ୍ୟାବେଳେ ଆଜି ଆମର ଯେହେତୁ ଭାଗବତ, ଆଜି ଭାଗବତ ଜନ୍ମ, ତ ଆଜି ଚୁଡ଼ା ଘଷା କରିକି ଆଉ ସୁଜି କ୍ଷୀରି କରିକି ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ପୂଜା କରିବି, ଭାଗବତ ପଢ଼ିବି। ଆଉ ପ୍ରଥମେଶକୁ ଯାଉଛି ଖାଇକି ପ୍ରଥମେଶକୁ ଶୁଆଇବି। କାଲି ବ୍ଲଗ୍ରେ ଆସିବ ଭାଗବତ, ଯେଉଁ ବୋଲିବି ଭାଗବତ ଜନ୍ମର ପୂଜା କାଲି ବ୍ଲଗ୍ରେ ଆସିବ, ଆଜି ତ ଆଉ ଆସିପାରିବନି। ତା ସାଙ୍ଗରେ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ତ କାଲି ପ୍ରଥମେଶର ଟିକେ ଓଠ ଫୋଟ ଫାଟିଗଲା, ତ ଆମକୁ ଟିକେ ଭଲ ଲାଗୁନଥିଲା, କାଲି ପୁରା କାନ୍ଦିଟା ପ୍ରବଳ, ମୁହଁ ପୁରା ଫୁଲିଗଲା ଏମିତି। ସେ ଏବେ ଆଜି ଠିକ୍ ଅଛି, ଆଜି ଭଲ ଅଛି। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ଗଲାଣି ଘାଣ୍ଟିଲାଣି, ମୁଁ ଆଡ଼େ ଟିକେ କଥା ହେବା ଭିତରେ ସେ ସାଡ଼େ ଘାଣ୍ଟିଲାଣି ଯାଇକି। ରହୁଛି, ଜୟ ଜଗନ୍ନାଥ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଅନ୍ୟମାନଙ୍କୁ ଶେୟାର କରିଦେବେ। ଯଦି ଅନ୍ୟମାନଙ୍କୁ ଶେୟାର କରିବେ ଆହୁରି ବଢ଼ିଆ କଥା, ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।